Cartoon creative. ଗରିବର ଗଣେଶ। ଛୋଟୁ ଏକ ଗରିବ ପରିବାରର ପିଲା। ସେ ଦିନକୁ ଦିନ କାମ କରି ମା ପାଇଁ ଚାଉଳ ଆଣେ। ଗାଁର ସମସ୍ତ ପିଲା ଗଣେଶ ମୂର୍ତ୍ତି ବନାଉଛନ୍ତି, ତାଙ୍କର ନୂଆ ଜିନ୍ସ, ଡିଜାଇନ, ଲାଇଟ୍। ଛୋଟୁ ଚୁପଚାପ ଦେଖିଥାଏ। ଛୋଟୁ, ମୁଁ କାହିଁକି ଗଣେଶ ମୂର୍ତ୍ତି ବନାଇ ପାରିବିନି? ଗଣେଶ ବାପା ମୋ ପାଖକୁ କି ଆସିବେନି? ଛୋଟୁ ନଦୀ କୂଳରେ ଗଲା। କିଛି ମାଟି ଓ ପାଣି ନେଇ ଘରକୁ ଫେରିଲା। ଗୋଟିଏ ଛୋଟ ଅଂଶ ଜମି କରି ସେ ନିଜ ହାତରେ ଗଣେଶ ମୂର୍ତ୍ତି ବନେଇଲା। ମୂର୍ତ୍ତି ଦେଖି ଲୋକେ ହସିଲେ। ପଡ଼ୋଶୀ, ଏଇ ମାଟି ଗଣେଶ କଣ ମୂର୍ତ୍ତି ହେଲା? ମେଳାରେ ଯାଅ ନା। ଛୋଟୁ ଅତି ଶାନ୍ତ ଭାବରେ କହିଲା, ମୋ ଶ୍ରଦ୍ଧା ଅଛି ନା। ଏହି ମୂର୍ତ୍ତିରେ ଗଣେଶ ବସିଛନ୍ତି। ସେ ରାତିରେ ବର୍ଷା ହେଲା। ଗାଁର ମୂର୍ତ୍ତିଗୁଡ଼ିକ ଲାଇଟ୍ ଭାଙ୍ଗିଗଲା, ରଙ୍ଗ ଧୋଇଗଲା। କିନ୍ତୁ ଛୋଟୁଙ୍କ ମୂର୍ତ୍ତି, ସହଜ ମାଟି ଦେଉଳ, ଅଟୁଟ ରହିଗଲା। ପରେ ଗାଁ ଲୋକ ଆସି ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ। ମୁଖିଆ ଜଣେ, ଏହି ହେଉଛି ଖରା ପ୍ରେମ ଓ ଶ୍ରଦ୍ଧାର ଫଳ। ଆସ, ଛୋଟୁଙ୍କ ମୂର୍ତ୍ତିକୁ ଆମେ ସାର୍ବଜନୀନ ମୂର୍ତ୍ତି ବନାଉ। ସମସ୍ତେ ଝୁମୁଥିବା ଗାନ୍ଧାରେ ବିସର୍ଜନ ଯାତ୍ରା କରୁଛନ୍ତି। ଛୋଟୁ ନାଚୁଛି, ତାଙ୍କ ଆଖିରେ ଅଶ୍ରୁ। ଛୋଟୁ, ସ୍ନିଗ୍ଧ କଣ୍ଠରେ, ଗଣେଶ ବାପା ମୋ ଦୟା ଶୁଣିଛନ୍ତି। ଆଜି ମୁଁ ତାଙ୍କୁ ନିଜ ହାତେ ବିଦାୟ ଦେଉଛି। ଶେଷ ଶବ୍ଦ, ମୋର ଶ୍ରଦ୍ଧା ଓ ଭକ୍ତି ଥିଲେ ଭଗବାନ ନିଶ୍ଚୟ ଆସନ୍ତି। ଧନ ନୁହେଁ, ମନ ହେଉଛି ପୂଜାର ମୂଳ।